नमस्कार अर्गस न्यूज रूम लाइव को स्वागत करुछि मु निवेदिता दर्शक बंधु बीएमसी कमिश्नर कहउछंती जे राजधानी रे जो आशा रखा जाउथला जो अनुमान करा जाउथला एवं जा टारगेट थिला ता 100% पूर्ण होइछि जे टीकाकरण को नै जो अनुमान थिला एवं आकलन थिला जे 100% टीकाकरण करा जइबो ता अपने जुलाई शेष सुधा भुवनेश्वर रे 100% टीकाकरण होइछि जुलाई शेष सुधा थिबा टारगेट पूर्ण होइछि विभिन्न वर्ग रे मोट 9,07,000 लोकंकु दुईटी डोज हिसाब से 18,14,000 डोज देवाक लक्ष्य रखा जाइला और ता कोटि ना कोटि सफल गत काली सुधा जदि आप देखिए 18,35,903 डोज टीका दि सरी और से 10,69,753 जन प्रथम डोज नहीं सारी और यारी मध्य 7,76,150 जन उभय डोज नहीं सारी आप जानते राजधानी में केवल कोवैक्सीन टीका दि जाऊला अर्थात जो राजधानीवासी अच्छा से प्रथम स्लॉट बुक करने को पड़ा लाइन छिड़ा पड़ा टीका ना पड़ा और बीएमसी कमिश्नर जहाँ कहते जे जो टारगेट रखा जाइला जे जुलाई शेष सुधा 100% टीकाकरण करा राजधानी रे ताहा कोटि ना कोटि सत हो एक बीएमसी जहाँ प्रकाश बीएमसी रिपोर्ट जहाँ सामना को आसुच्छे तेज ग्राउंड रे विफल कागज रे रेकर्ड अर्थात जो सत कथा कहते बीएमसी कमिश्नर कहते 100% सफल होती कि ग्राउंड रियलिटी कौन प्रकृत में कौन 100% टीकाकरण हो राजधानी में जो राजधानीवासी रही समस्त टीका नहीं सारी एमती भी चित्र एवं सामना को आसूरी अनेक टीकाकरण केन्द्र में लंबा लाइन देखा मिलू तेज जदि एवं भी लंबा लाइन देखा मिलूँ तेज 100% टीकाकरण सफल है केमी ता सबुठ प्रबल प्रश्न बीएमसी जो रिपोर्ट दौर बीएमसी रिपोर्ट एवं वास्तवता मध्य केत रही ग्राउंड रियलिटी कौन कहे लोके लंबा लाइन में रोचे बीएमसी कहे 100% टीकाकरण जो टारगेट था जुलाई शेष सुधा 100% टीकाकरण अर्थात पूरा राजधानीवासी समस्ते टीका ने किंतु ग्राउंड रियलिटी कौन 100% रेकर्ड आधार कौन सत ना प्रचार केवल 100% ये जेतेबेले महामारी समय समस्त को टीका ने प्रथम प्राथमिकता जेहेतु तृतीय लहर कथा कहुची केमती ता पूर्व समस्ते टीका ने टीकाकरण को सठिक दिगरे त्वरावित कर समस्ते टीका ने दायित्व तो सरकार को ए समय रे बाबा नवा प्रचार करवा 100% सफलता मिली ये केते दूर जुक्ति तो ग्राउंड रियलिटी कौन आम प्रतिनिधि मैंने सहित जोड़े सारी प्रदीप्त महापात्र भुवनेश्वर आम प्रतिनिधि जोड़े स्वप्ना आम सहित जोड़े स्वप्नांजलि महांती आम सहित चिन्मय साहू मध्य रिपोर्टर जोड़ समस्त आलोचना को स्वागत करें प्रदीप्त प्रथम आपण पाखक जावाक चाहिए जो टारगेट रखा जाइला जे राजधानीवासी को 100% टीकाकरण करा पुणी जुलाई शेष सुधा जो रिपोर्ट बीएमसी दौची सत एवं वास्तवता मध्य केते फरक आप ग्राउंड रियलिटी को केमती देखते निश्चित भाव में निवेदिता आप जो तथ्य कहले किटा अपडेट करने चाहिए गत काली जमीक बीएमसी अतिरिक्त कमिश्नर कही प्रथम डोज 9,07,000 लोक नहीं द्वितीय डोज 9,07,000 लोक नहीं अर्थात समुदाय 18,14,000 डोज दि जाइए यह 100% अर्थात 100% लोक टीका नहीं जाती कितु का राति 9टा बेलर तथ्य जी आम बीएमसी पक्ष जहाँ दि जाइए देखा टीकाकरण को नहीं जहाँ दि जाइए समुदाय 18,57,517 डोज दि जाइए प्रथम डोज रही 10,64,148 द्वितीय डोज रही 7,93,369 अर्थात द्वितीय डोज समस्ते एपर्त नहीं ना आहरी पखापाखि 3,00,000 लोक एवं द्वितीय डोज नेबार बाकी रही तेणु ये दुईटा तथ्य सामना को आसूँ गोटे पटे बीएमसी कहूँ 100% हो जाए अंपटे निजे ही राति ट्विट कर द्वितीय डोज आहरी अनेक लोक नहीं ना तेज आम पाखे किसी भुवनेश्वर बासीदा अच्छा सहित आलोचना करवा जैसे केतेज उभय डोज नहीं केतेज गोटे डोज नहीं द्वितीय डोज को अपेक्षा कर किए समुदाय गोटे भी डोज नहीं ना आम आलोचना करवा भाई आम पाखे अच्छा आज्ञा कौन कहे वर्तमान आप जो कोरोना को लेकिन टीका दि एवं किपर माने कोरोना हबने से सब प्रयास करें कम चली तबे आपण केतरा डोज नहीं बा गोटे हेले डोज नहीं ना मु तो किसी डोज फोज नहीं टीका ना मैंने टोटाल गोटे टीका किसी जमती आम शुणुले जे सी कह कथा से गोटे भी डोज वर्तमान सुधा नहीं ना आज जड़े भाईना अच्छा पाखर पचार बुझा आज्ञा आपत केतरा डोज नहीं बर्तमान सुधा कोरोना टीका दुईटा डोज नहीं जाए
एटी दुई जन लोक अछंती जणे अछंती सी समुदाय गोटे भी डोज नै नहंती आउ जणे अछंती जे कि दुईटी सारा डोज नै आइछंती तबे एठी जहाँ जना पड़ुछि जे एबे भी अनेक लोक बाकी रही आइछंती जो माने कि गोटे भी डोज वर्तमान सुधा कोवैक्सीन टीका नै नहंती कि कोरोना टीका नै नहंती एवं अनेक लोक अछंती जो माने कि प्रथम डोज नैछंती द्वितीय डोज एपर्यंत नै नहंती तबे आज्ञा आपण वर्तमान सुधा टीका नेलेनी कोरोना टीका सरकार को पक्षर दिया जाउछि नै सर आमे पर्यंत टोटली गोटे भी डोज नहीं बर्तमान सुधा मो कथ मुझे बर्तमान गोटे भी डोज नहीं सरकार कहते तो भुवनेश्वर से पूरा हो गला सब लोग नहीं गले सरकार कह कथा सरकार कहे आम तो डोज नहीं आम कथ कहल सर से तो निवेदिता आम जहाँ शुणुले जे एवं भी अनेक लोक रही जाती जो माने कि गोटे भी कोरोना जो जो टीकार डोज रही है वर्तमान सुधा नहीं नहांती तेणु यही शत प्रतिशत द्वंद्व एवं लोक मान रही सरकार बोधे द्वंद्व अच्छा प्रकृत से माने सब लोक टीका देना देना ओके निहांती प्रदीप तो आपण लोकों सहित मध्ये आलोचना करथले आमे किछि कहुनु सीधा सरक जो मन देखुचोन से सुनि पाथिबे जो प्रचार बीएमसी करूची जे जुलाई शेष सुधा जो टार्गेट थिला से टार्गेट 70% पूर्ण होई छी लोके कहुचोन ते एमिति भी लोक अछंती जो माने एबे भी टीका नै नांती एमिति भी लोक अछंती गोटे डोज नै छंती आ गोटे डोज नै नांती प्रदीप तो आपण मध्ये कहुथले जे पाखा पाखी 3 लाख द्वितीय डोज नै नांती तबे केमति सफल हेले बीएमसी केमति सफल होला जो बीएमसी जो प्रचार करूची जे प्रकृत रे सत ना ये केवल उठे बाबा देवा पई प्रयास एवं ये मिछ प्रचार करा जाउची जे समस्त को टीकाकरण करा दैची त अपनी राजधानी रे सफल होईची टीकाकरण प्रक्रिया प्रदीप तो फेरी बे आपण पाको को आपण ग्राउंड रे अछंती लोकन सहित आलोचना करछंती हम सहित चिन्मय एवं स्वप्ना मध्ये अछंती चिन्मय आपण पाको जीवाकू चाहेबे चिन्मय प्रदीप तो जहा प्रतिक्रिया हमकू सुनाउतले जो माने तांको सहित अछंती तांको मधुर जणे सेकंड डोज नै नांती जणे टीका दुईटी नै छंती जणे टीका नै नांती समाने मध्ये राजधानी बासी तबे को पढे को तथ्य आधार रे बीएमसी रिपोर्ट देउची जे 100% सफल होई छी आपण मध्ये लोकन सहित अछंती लोकन को रिएक्शन सुनांतो निवेदिता जदि आम कह टीकाकरण को नहीं गोटे बड़ द्वंद्व सृष्टि होती पूर्वर जी कह 55 केन्द्र में टीकाकरण चलूला से काली जहाँ रिपोर्ट अच्छे 10 जो मैंने ड्राइव इन में जाकि टीका नौले गाड़ी में बसिक टीका नौले से काली बंद हो जेहेतु बीएमसी तरफ सूचना रही मिले कि 100% टीकाकरण हो जाए तो लोक मानी गोटे द्वंद्व सृष्टि होती टीका आग को दिज्व कि ना आदि दिज्वेटा किभली भाव में दिज्व स्लट बुकिंग दिया किभली भाव में दिज्व तो लोक मित्र गोटे द्वंद्व सृष्टि होती बारंबार बीएमसी या पूर्वर मध्य जहाँ कहला कि भुवनेश्वर बासिंदा केवल टीकाकरण चली कि जो मैंने बाहर आसिक भुवनेश्वर रही पखापाखि 10-12 वर्ष है कि आधार कार्ड में गाँव रड्रेस अच्छी से टीकाकरण नहीं ना जदि बीएमसी से सब आधार को देखुचे तो एम भुवनेश्वर बासिंदा गणा जाने टीका एपर्यंत है आम सहित केते जण व्यक्ति अछंती जो माने कि भुवनेश्वर बासिंदा एवं भुवनेश्वर दीर्घ दिन हलानी बास करछंती से माने काही कि टीका नै पारि नाते ओ जो बीएमसी रो जो द्वंद्व रहछि तांको मन रे कोन द्वंद्व रहछि सीधा सळक आमे तांकर प्रतिक्रिया नबा से कोन कोछन सर आपण कोन कहबे आपण टीका नै छन मु टीका नै छी केतरा डोज नै छी मु दिटा डोज नै छी ठीक अच्छे आज जे मैडम अच्छा सी कहे मैडम आप टीका नहीं हाँ मुझे दुटा डोज नहीं जाइए मुझे सर्वप्रथमे यशस्वी प्रधानमंत्री श्रीयुक्त नरेन्द्र मोदी को बहुत बहुत धन्यवाद जनवि जो ये कोरोना जो महामारी समय रे से जो भाई भाव में प्रयास करोटि कोटी लोक टीका देवार व्यवस्था कर सब बड़ कथा हूँ संपूर्ण मागणारे समस्त लोक मान टीका देवार व्यवस्था कर ओडिशा कथा रही ओडिशा रे मध्ये नवीन पटनायक मध्ये धन्यवाद जणे मुख्यमंत्री को जे जहाँ जमी ठीक ठाक बीएमसी कहूँ 100% टीका है आपन को लगुच 100% टीका है आना से कदापि नुह 100% होना यहीपाई कह जहाँ जमी लोक मैंने नौते प्रथम डोज सेकेंड डोज नहीं आहरी गुड़ी लोक नहीं ना सेकेंड डोज कारण जो मैंने फास्ट डोज नहीं मसेक भितर हो कि 15 दिन भितर हो तो सेकेंड डोज नवर टाइम ही है तो 100% है कमी सेकेंड थिंग हूँ जो नियम कर जो मर आधार कार्ड में भुवनेश्वर जो मैंने भुवनेश्वर बासिंदा अच्छा जदि तक आधार कार्ड में भुवनेश्वर आड्रेस नहीं से टीका नहीं पारे ना तो यहाँ गोटे टी अलग कथ ठीक लगुना ये जो मैंने वर्ष वर्ष धरी 20 वर्ष 30 वर्ष 40 वर्ष धरी जो मैंने अच्छा आड्रेस गाँव में रही जाइए किलग जो जगह रही कि ओडिशा भितर हो
ସେମାନେ ଟୀକା ନେଇପାରୁନାହାନ୍ତି। ଇଭେନ୍ ମୋ ପାଖକୁ ମଧ୍ୟ ବହୁତ କଲ୍ ଆସୁଛି, ମୁଁ ମଧ୍ୟ ମୋ ତରଫରୁ କିଛିଟା ବି ଚେଷ୍ଟା କରୁଛି ଲୋକମାନଙ୍କୁ କେମିତି ବ୍ୟବସ୍ଥା କରିକି ତାଙ୍କୁ ଠିକ୍ ଜାଗାରେ ପହଞ୍ଚି ଟୀକା ବ୍ୟବସ୍ଥା କରିପାରୁଛି। କିନ୍ତୁ ଏଇଟା ରହିଲା ଯେଉଁମାନଙ୍କର ଆଡ୍ରେସ୍ ନାହିଁ ତାଙ୍କର ଆଧାର କାର୍ଡ଼ରେ ଭୁବନେଶ୍ୱର, ସେମାନେ ଟୀକା ନେଇପାରୁନାହାନ୍ତି, ଫେରିକି ମଧ୍ୟ ଆସୁଛନ୍ତି। ଲୋକଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ନିଶ୍ଚିତ ଟୀକା ନେଇ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କାରଣ ଯେହେତୁ ଭୁବନେଶ୍ୱରର ଆଧାର କାର୍ଡ଼ରେ ତାଙ୍କ ନିଜ ଆଧାର କାର୍ଡ଼ରେ ଭୁବନେଶ୍ୱର ଆଡ୍ରେସ୍ ନାହିଁ, କିନ୍ତୁ ସେମାନେ ବର୍ଷ ବର୍ଷ ଧରି ଭୁବନେଶ୍ୱର ରହୁଛନ୍ତି, କାମ କରୁଛନ୍ତି, ସେମାନେ ଟୀକା ନେଇପାରୁନାହାନ୍ତି ଏବଂ ସେମାନେ ଫେରିକି ମଧ୍ୟ ଆସିଛନ୍ତି, ଯେହେତୁ ତାଙ୍କର ଭୁବନେଶ୍ୱର ଆଡ୍ରେସ୍ ନାହିଁ। ଆଉ ଆଉ ସେକେଣ୍ଡ ଥିଙ୍ଗ ହେଉଛି 100% ଟୀକା କେବେ ବି ସରିନାହିଁ ନେବାର। ଆଉ ରହିଲା ଯେଉଁମାନଙ୍କର ଦ୍ୱନ୍ଦ୍ୱ ତ ବହୁତ ପ୍ରକାର ସୃଷ୍ଟି ହେଉଛି, ଆଉ ଯଦି କିଛି ଦ୍ୱନ୍ଦ୍ୱ ହେଉଛି ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ପ୍ରଥମେ ଯେଉଁ ଏରିଆରେ ଯିଏ ରହିଛନ୍ତି ସେମାନଙ୍କର ୱାର୍ଡ଼ ଅଫିସର ହୁଅନ୍ତୁ କି ସିଓ ମ୍ୟାମ୍ ହୁଅନ୍ତୁ, ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ତା ବ୍ୟବସ୍ଥା ଭିତରେ ଡାଟା ନିଅନ୍ତୁ ଯେ ଟୀକା ନେବା ସରିଛି କି ନିଆ ନାହିଁ। ଆମର ତ ସପ୍ତାହଯାକ ଦିଆଯାଉଛି, କେବଳ ରବିବାରଟା ଟୀକା ଦେବା ବନ୍ଦ ହୋଇଛି। ସେମାନଙ୍କୁ ଅନୁରୋଧ କରିବେ ସେମାନେ ମନ ଭିତରେ ଯାହା ଦ୍ୱନ୍ଦ୍ୱ ଅଛି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ନିଜ ନିଜ ଏରିଆର କି ୱାର୍ଡ଼ ଅଫିସର ଅଛନ୍ତି ସେମାନଙ୍କ ସହିତ ଲିଙ୍କ୍ କରନ୍ତୁ। ଯେଉଁ ଡ୍ରାଇଭିଂ ହେଉଥିଲା ସେଇଟା ବି ବନ୍ଦ ହୋଇଯାଇଛି, ତ ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଆଉ ଟିକେ ଅସୁବିଧା ହେବ ଲୋକଙ୍କୁ ନେବା ପାଇଁ? ନିଶ୍ଚିତ ଅସୁବିଧା ହେବ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଲକଡାଉନ୍ ଚାଲିଛି, ସଟ୍ଡାଉନ୍ ଚାଲିଛି, ସେଇ ଟାଇମ୍ରେ ସମସ୍ତଙ୍କ ଠିକ୍ ଭାବରେ ବସ୍ ଅଟୋ ଚଳାଚଳ ବି ହୋଇନାହିଁ, ତ ସମସ୍ତେ ତାଙ୍କର ଯେଉଁ ଜାଗା ଧାର୍ଯ୍ୟ କରାଯାଇଛି ଯେ ନେଇକି ଟୀକା ନେବେ ସେଇ ଜାଗାରେ ଯେବେ ସମସ୍ତଙ୍କ ପାଖରେ ଗାଡ଼ିର ସୁବିଧା ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ରହିଛି, ତେଣୁ ଯେଉଁ ଗାଡ଼ିର ବ୍ୟବସ୍ଥା କରାହେଇଥିଲା, ଯେଉଁ ମୋବାଇଲ ଗାଡ଼ି ଯେଉଁଟା ମୁଭିଂ କରିପାରିବ ସେଇଟା କେତେ ଦୃଷ୍ଟିରୁ ଲୋକମାନଙ୍କ ପାଇଁ ସୁବିଧା ହେଇଥିଲା, ସେଟା ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି କରିବ। ନିହାତି ଭାବେ ନିବେଦିତା। ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ଯେ କି ଆପଣ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ଏପର୍ଯ୍ୟନ୍ତ ସେକେଣ୍ଡ ଡୋଜ୍ ନେଲେଣି? ନା, ମୁଁ ସେକେଣ୍ଡ ଡୋଜ୍ ନେଇନି, ଆଉ ନେବି ବି କେମିତି ମୁଁ ଜାଣିପାରୁନି, କାରଣ ବହୁତ ଦିନ ହେଇଗଲାଣି, ମୁଁ 2 ମାସ ତଳେ ହେଲା ଫାର୍ଷ୍ଟ ଡୋଜ୍ ନେଇଛି, ଦେନ୍ ସେକେଣ୍ଡ ଡୋଜ୍ଟା କେମିତି ନେବି କିଛି ଲିଙ୍କ୍ ନାହିଁ, କେଉଁଠୁ ବି ସାହାଯ୍ୟ ମିଳୁନି ମୋତେ ସେକେଣ୍ଡ ଡୋଜ୍ ନେବା ପାଇଁ, ତ ସେଥିପାଇଁ ମୁଁ ଟ୍ରାଏ କରୁଛି ବି, ମୁଁ ଆଉ ଅନଲାଇନ୍ରେ ବି ଦେଖୁଛି ସେକେଣ୍ଡ ଡୋଜ୍ର ବି ସ୍ଲଟ୍ ଖାଲି ରହୁନି କିଛି ବି, ତ ସବୁଦିନରେ ଟ୍ରାଏ କଲା ପରେ ବି ହେଇପାରୁନି, ତ ସେଇଟା ଟିକେ ଖାଲି ମୋର ଗୋଟେ ପ୍ରୋବ୍ଲେମ୍। ଆଉ BMC କହୁଛି 100% ଟୀକାକରଣ ହେଇଛି, ଆପଣ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି? ଆଜ୍ଞା, ତ 100% ବିଲକୁଲ ହେଇନି, କାରଣ ମୁଁ ତ ମୋ ବିଷୟରେ ଜାଣିଛି ଯେତିକି, ମୁଁ ଖାଲି ଗୋଟେ ଡୋଜ୍ ନେଇଛି, ମୋ ଭଳି ଆହୁରି ବହୁତ ୟଙ୍ଗ ମାସ ଥିବେ ଯେଉଁମାନେ ଗୋଟେ ଡୋଜ୍ ନେଇଛନ୍ତି। ଶୁଣାଉଛନ୍ତି ଯେଉଁ ବ୍ୟକ୍ତି ଜଣଙ୍କ ପ୍ରତିକ୍ରିୟା ରଖୁଛନ୍ତି, ସେ ଗୋଟେ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ କୋଉଠି ନେବେ ସେ ଜାଣିପାରୁନାହାନ୍ତି। ଏବେ ବି ଏମିତି ଅନେକ ଅଛନ୍ତି ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ଗୋଟିଏ ଡୋଜ୍ ନେଇଛନ୍ତି, ତେବେ କେମିତି BMC ସଫଳ ହେଇଗଲା, କେମିତି 100% ସଫଳତା ମିଳିଗଲା, ତା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଆଉ ଏହାରି ମଧ୍ୟରେ ଚିନ୍ମୟୀ ଆପଣ ଯେମିତି ପ୍ରତିକ୍ରିୟା ଶୁଣାଉଥିଲେ, ଯେଉଁ ବ୍ୟବସ୍ଥା କରାଯାଇଥିଲା, ସମସ୍ତେ ସୁରୁଖୁରୁରେ ଆସିବେ, ସ୍ଲଟ୍ ବୁକ୍ କରିବେ, ଟୀକା ନେବେ, କିନ୍ତୁ କେଉଁଠି ନା କେଉଁଠି ବ୍ୟତିକ୍ରମ ମଧ୍ୟ ଏଥିରେ ଦେଖିବାକୁ ମିଳିଛି। ଆଉ 100% ଯେଉଁ ଟୀକାକରଣ କରାଯାଇଛି, ଯାହା BMC ର ରିପୋର୍ଟ କହୁଛି, କେତେ ସତ ଏହା ଗ୍ରାଉଣ୍ଡ ରିଆଲିଟି ହିଁ କହୁଛି। ଆମ ସହିତ ଲଗାତାର ଆମ ପ୍ରତିନିଧିମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଫେରିବା ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଲଗାତାର ଆଲୋଚନା କରୁଛନ୍ତି, ଗ୍ରାଉଣ୍ଡରେ ବିଫଳ, କାଗଜରେ ରେକର୍ଡ, ଏବଂ ଯେଉଁ BMC ଯେଉଁ ତଥ୍ୟ ସାମ୍ନାକୁ ଆଣୁଛି, ଜୁଲାଇ ଶେଷ ସୁଦ୍ଧା ପୁରା ସଫଳ ହୋଇଛି ଟୀକାକରଣ ପ୍ରକ୍ରିୟା, ତା ପୁଣି ରାଜଧାନୀରେ, ତେବେ କେତେ ସତ ଏ କଥା ରହିଛି, ଗ୍ରାଉଣ୍ଡ ରିଆଲିଟି କ'ଣ? ଲଗାତାର ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକ ହିଁ କହୁଛନ୍ତି ଯେ ସେମାନେ ଏବେ ବି କନଫ୍ୟୁଜ୍ ଅଛନ୍ତି ଟୀକା କେଉଁଠି ନେବେ। ଏମିତି ବି ଅନେକ ରହିଛନ୍ତି ଟୀକା ନେଇନାହାନ୍ତି, ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ କେଉଁଠି ନେବେ, କେଉଁ ଆଧାରରେ ନେବେ ସେମାନେ ଜାଣିନାହାନ୍ତି। ଆରି ମଧ୍ୟରେ କେତେ ସଫଳ ହୋଇଛି ଟୀକାକରଣ ଆପଣ ଅନୁମାନ କରନ୍ତୁ। ସ୍ୱପ୍ନାଞ୍ଜଳି ମହାନ୍ତି ଆମ ପ୍ରତିନିଧି ଅଛନ୍ତି। ସ୍ୱପ୍ନାଞ୍ଜଳି, ଲଗାତାର ଭାବେ ଆପଣ ଯାଆନ୍ତି ଗ୍ରାଉଣ୍ଡ ଜିରୋକୁ ଯେତେବେଳେ ଟୀକାକରଣ ଚାଲେ, ଆପଣ ନିଜେ ଦେଖିଥିବେ କେତେ ଲମ୍ବା ଲାଇନ୍ ଦେଖିବାକୁ ମିଳେ ଟୀକାକରଣ ପାଇଁ, ଏମିତିକି ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜେ, ଟୀକାକରଣ କେନ୍ଦ୍ରରେ ଟୀକାର ଅଭାବ ଥାଏ, ଏମିତି ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ କେନ୍ଦ୍ର ସରକାର 70% ଖର୍ଚ୍ଚ ବହନ କରୁଛନ୍ତି, ପୁରା ମାଗଣାରେ ଟୀକା ଦିଆଯାଉଛି, ଦାୟିତ୍ୱ କେବଳ ରାଜ୍ୟ ସରକାରଙ୍କର, କେମିତି ସଠିକ୍ ଇମ୍ପ୍ଲିମେଣ୍ଟେସନ୍ ହବ, ସମସ୍ତେ ଟୀକା ନେବେ, BMC ଯେଉଁ ତଥ୍ୟ ରଖୁଛି, କେତେ ତଥ୍ୟ ଭିତରେ ଏବଂ ଗ୍ରାଉଣ୍ଡ ରିଆଲିଟି ମଧ୍ୟରେ ଆପଣ ଫରକ କ'ଣ ଦେଖୁଛନ୍ତି, ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ? ଟୀକା ଦେବାର ଯୋଉ କାର୍ଯ୍ୟ ରହିଛି ତାକୁ ବହନ କରୁଛି, ଏବଂ ରାଜ୍ୟ ସରକାର କେବଳ ତାକୁ ଇମ୍ପ୍ଲିମେଣ୍ଟେସନ୍
ନ୍ୟସ୍ତ ରହିଛି ଦାୟିତ୍ୱ, କିନ୍ତୁ ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋର କଥା ଯଦି ଆପଣଙ୍କୁ ଦେଖେଇବୁ, ଏ ହେଉଛି ଆମେ ଆସି ପହଞ୍ଚିଛୁ ନବୀନ ବସ୍ତି ଅଞ୍ଚଳରେ, ଯୋଉଠି ଆମ ସହିତ ଅଛନ୍ତି ଜଣେ ଦୃଷ୍ଟିହୀନ ବ୍ୟକ୍ତି, ଦୃଷ୍ଟିହୀନ ଦମ୍ପତି ମଧ୍ୟ ଅଛନ୍ତି। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା ସେମାନେ କୋଭିଡ୍ର ବା କରୋନାର ଗୋଟିଏ ବି ଡୋଜ୍ ନେଇପାରୁନାହାନ୍ତି, କାହିଁକି ନା ସେମାନଙ୍କର ଯୋଉ ନିହାତି ଭାବରେ ଜଣେ ସାଧାରଣ ଲୋକ ଯାଇକି ଟୀକା ଦେବା ଗୋଟିଏ କଥା, କିନ୍ତୁ ଜଣେ ଦୃଷ୍ଟିହୀନ ବ୍ୟକ୍ତି ବା ଭିନ୍ନକ୍ଷମ ବ୍ୟକ୍ତି ଯାଇକି ଟୀକା କେନ୍ଦ୍ରରେ ଟୀକା ନେବା ଗୋଟେ ବଡ଼ କଷ୍ଟକର ପାଠ, କାହିଁକି ନା ଅନେକ ସ୍ଥଳରେ ଅନେକ କୋଭିଡ୍ ସେଣ୍ଟରରେ ଆମେ ଦେଖିଛେ ଯେ ଲୋକମାନେ ଧସ୍ତଧସ୍ତି ହୋଇଥାନ୍ତି, ପୋଲିସ କର୍ମଚାରୀଙ୍କର ସେଠି ନିୟୋଜିତ ହୋଇଥାନ୍ତି ଏବଂ ୱାନ୍ ବାଇ ୱାନ୍ ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକମାନେ ଟୀକା ନେଇଥାନ୍ତି। ଅନେକ ସମୟରେ ପରିସ୍ଥିତି ଏଭଳି ଉପୁଜେ ଯେ ଧସ୍ତଧସ୍ତି ମଧ୍ୟ ହୋଇଥାଏ, କିନ୍ତୁ ସେଇଭଳି ସ୍ଥଳେ ଦୃଷ୍ଟିହୀନ ବ୍ୟକ୍ତି କେଉଁଭଳି ଭାବରେ ଯାଇକି ଟୀକା ନେବେ ତାକୁ କେଉଁଠି ନା କେଉଁଠି ଗ୍ରାଉଣ୍ଡ ଜିରୋର ରିପୋର୍ଟ ଯଦି ଆମେ କହୁଛୁ, ତାହେଲେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ଯୋଉ ବିଏମ୍ସି ଘନ ଘନ ଟ୍ୱିଟ୍ କରୁଛି ଯେ ରାଜ୍ୟରେ ବା ଭୁବନେଶ୍ୱରରେ ରାଜଧାନୀରେ 70% ଟୀକାକରଣ ହେଇଛି, ତାର ନିହାତି ଭାବରେ ଆମେ ପ୍ରମାଣ ସହିତ ଦେଖାଇଦେବୁ ଯେ ତା ବିଫଳ ହୋଇଛି। ଆମ ସହିତ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଅଛନ୍ତି, ସାର୍ ପଚାରିବାକୁ ଚାହିଁବି, ଆପଣ ଯୋଉ କରୋନା ମହାମାରୀ ସମୟରେ ଦ୍ୱିତୀୟ ଡୋଜ୍ ଏପର୍ଯ୍ୟନ୍ତ ନେଇଯିବା କଥା, ଆପଣ ଡୋଜ୍ ନେଲେଣି କି ନାହିଁ ଟୀକା? ନାଇଁ ଆଜ୍ଞା, ମୁଁ ନେଇନି। ସାର୍ କାହିଁକି ନେଲେନି? ବିଏମ୍ସି ତ କହୁଛି ଯେ ଆପଣ ସମସ୍ତେ ରାଜଧାନୀରେ ସମସ୍ତେ ଟୀକା ନେଇସାରିଲେଣି, ଆପଣ କାହିଁ ନେଲେନି, କ'ଣ ଅସୁବିଧା ହେଲା? ଆଜ୍ଞା ସିଏ କହୁଛନ୍ତି ଯେ ଆଜ୍ଞା ସିଏ କହୁଛନ୍ତି ଯେ ଆମକୁ କହିଥିଲେ ଡୋର୍ ଟୁ ଡୋର୍ ଆସିକି ଘରେ ଟୀକା ଦେଇକି ଯିବେ ଭିନ୍ନକ୍ଷମମାନଙ୍କୁ, କାହିଁ ଆମ ପାଖରେ କେହି ଆସିକି ପହଞ୍ଚି ନାହାନ୍ତି କି ଆମ ସହିତ କିଛି ସେମିତି ଟୀକା, ଆମେ ଯେହେତୁ ଟୀକା କେନ୍ଦ୍ରକୁ ଯାଇକି ଟୀକା ନେବାରେ ଅସୁବିଧା ହେବ, କାରଣ ସେଠି ଯେଉଁ ଭଳିଆ ଭିଡ଼ ଆମେ ଦେଖୁଛୁ ଯେ ନର୍ମାଲ ଲୋକ ତ ସେଠି ଯେଉଁ ଭଳିଆ ଧସ୍ତାଧସ୍ତି ହେଉଛନ୍ତି, ଆପଣ ତ ସେଇ ଭିତରେ ପଶିକି ଆମେ ଟୀକାଟା ଭଲସେ ନେଇକିରି ଆସିବା ଆମ ପାଖରେ ସମ୍ଭବ ନୁହଁ ଯାଇକିରି, କିନ୍ତୁ ସିଏ କହିଥିଲେ ଆସିବାକୁ, ଆମ ପାଖରେ କେହି ପହଞ୍ଚି ନାହାନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଆପଣ ନିବେଦିତା ଶୁଣୁଥିଲେ ଯେ କୌଣସି ଲୋକ ବା ବିଏମ୍ସିର କୌଣସି କର୍ତ୍ତୃପକ୍ଷ କର୍ମଚାରୀ ଆସି ତାଙ୍କ ପାଖରେ ପହଞ୍ଚିନାହାନ୍ତି କିମ୍ବା ସିଏ ଟୀକା ନେଇଛନ୍ତି କି ନାହିଁ ଏହାର ମଧ୍ୟ ବରାବର ହିସାବ ରଖିନାହାନ୍ତି, ତାହେଲେ ପ୍ରଶ୍ନ ଉଠୁଛି କେଉଁଭଳି ଭାବରେ ବିଏମ୍ସି ତଥ୍ୟ ଦେଉଛି ଯେ ରାତାରାତି ଟ୍ୱିଟ୍ କରି ତଥ୍ୟ ଦେଉଛି କି ଲୋକମାନଙ୍କ ପାଖରେ 100% ଟୀକା ପହଞ୍ଚି ସାରିଲାଣି ଏବଂ ରାଜ୍ୟ ରାଜଧାନୀରେ ସମସ୍ତେ ସେକେଣ୍ଡ ଡୋଜ୍ ଟୀକା ନେଇସାରିଲେଣି ବୋଲି ଏ ତଥ୍ୟ ଦେଉଛି। ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଯୋଡ଼ି ହୋଇଛନ୍ତି, ମ୍ୟାଡ଼ାମ୍ ପଚାରିବାକୁ ଚାହିଁବି, ରାଜଧାନୀରେ ଟୀକା ନେଇସାରିଲେଣି ଆପଣଙ୍କ ସେ ଟୀକା ଦବା ଭିତରେ ଗଣା ଗଲେନି କି? ବୋଧେ ହେଇଥିବ ବିଏମ୍ସି ଉପରେ ସେ ହେଇଥିବ, ଆମେ ତ ବ୍ଲାଇଣ୍ଡ ଲୋକ ନା, ତାଙ୍କ ନଜରରେ ଆସିଲେ ଯିବୁ। କେନ୍ଦ୍ର ସରକାର ରାଜ୍ୟ ସରକାର କହୁଛନ୍ତି ସମସ୍ତେ ହେଉଛନ୍ତି ପରିବାର, ସମସ୍ତେ ଟୀକା ନେବେ, ତାହେଲେ ଆପଣ କାହିଁ ସେ ପରିବାରରେ ଗଲେନି, ଆପଣଙ୍କୁ କାହିଁକି ଟୀକା ମିଳିପାରିଲାନି? ଯେହେତୁ ଆମେ ବ୍ଲାଇଣ୍ଡ ତାଙ୍କ ପରିବାର କେମିତି ଯିବୁ, ଆମେ ତ ନିଜେ ଯାଇପାରିବୁନି ନା, ଆମ ପାଖକୁ କିଏ ଆସି ପହଞ୍ଚିଲେ ସିନା ଆମକୁ ନେଇକି ଗଲେ ଆମେ ଯିବୁ। ଆପଣ ଟୀକା କେନ୍ଦ୍ରକୁ କେବେ ଯାଇଥିଲେ? ନା ନା, ଆମେ ଯାଇନୁ। ଆପଣଙ୍କ ପାଖରେ କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ? କେହି ପହଞ୍ଚି ନାହାନ୍ତି। ଭୟ ରହୁଛି ନା ନାହିଁ ଯେ ସମସ୍ତେ ଟୀକା ନେଇସାରିଲେଣି ଆପଣ ନେଇନାହାନ୍ତି? ନିହାତି ରହୁଛି, ତଥାପି ଆମେ କ'ଣ କରିବୁ, ଆମେ ତ ବ୍ଲାଇଣ୍ଡ ଲୋକ ନା, ଆମେ ଠିକ ସମୟରେ ପହଞ୍ଚି ପାରିବୁନି, ତାପରେ ସାଇଡ୍ ଲୋକକୁ ବହୁତ ହଇରାଣ କରୁଛନ୍ତି ଆମେ ସଜେ ବ୍ଲାଇଣ୍ଡ, ସାଇଡ୍ ଲୋକକୁ ବହୁତ ହଇରାଣ କରୁଛନ୍ତି ଆମେ ସଜେ ବ୍ଲାଇଣ୍ଡ, ଠେଲେ ପେଲେ ଭିତରେ ପଶିକି ଦେବାଟା ଅସମ୍ଭବ ହେଇଯାଉଛି ଆମ ପାଇଁ ଆଉ। ତାହେଲେ ବିଏମ୍ସି ମିଛ କଥା କହୁଛି? ବୋଧେ ବିଏମ୍ସି ମିଛ କଥା କହିଥାଇପାରେ, ତାର ମାନେ ନିଜକୁ ବଡ଼ କରିବା ପାଇଁ ସିଏ ମିଛ କହୁଛି। ଆପଣ ଜଣେ ଦୃଷ୍ଟିହୀନ ଦମ୍ପତି ଆମ ସହିତ ଥିଲେ, ଦୁଇ ଜଣ ଯାକ କୌଣସି ବି ଟୀକା ନେଇନାହାନ୍ତି, ଅଗ୍ରାଧିକାର ଭିତରେ ଟୀକା ଦିଆଯିବ, କିନ୍ତୁ ଏଇ ଯୋଉ ଦମ୍ପତିଙ୍କ ପ୍ରତିକ୍ରିୟା ଆପଣ ଶୁଣାଉଥିଲେ ଦୁଇ ଜଣଙ୍କର, ସେମାନେ ଯାହା କହୁଥିଲେ ଯେ ବୋଧ ହୁଏ ଆମେ ଯୋଉ ରାଜଧାନୀ ବାସୀ ମଧ୍ୟରେ ଆମେ ବୋଧେ କାଉଣ୍ଟେବୁଲ ନୁହେଁ, ଯୋଉଥିପାଇଁ ବିଏମ୍ସି ଆମକୁ ତା ଭିତରେ ହିସାବରେ ନେଉନାହାନ୍ତି। ତେବେ ବଡ଼ ପ୍ରଶ୍ନ ଯେ କୋଉ ତଥ୍ୟ ଆଧାରରେ ବିଏମ୍ସି ଯୋଉ ରିପୋର୍ଟ ରଖୁଛି ଯେ 100% ଟୀକାକରଣ ହେଇଛି, ବାସ୍ତବତା କ'ଣ ଲଗାତାର ଆମ ପ୍ରତିନିଧିମାନେ ଆମକୁ ଦେଖାଉଛନ୍ତି। ଆଉ ଏକ ବ୍ରେକ୍ ନେଇଯିବା, ପ୍ରଦୀପ୍ତଙ୍କ ପାଖକୁ ମଧ୍ୟ ଫେରିବି, ଆଲୋଚନା ମଧ୍ୟ କରିବା। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଲଗାତାର ଭାବେ ଆମ ପ୍ରତିନିଧିମାନେ ଅଛନ୍ତି, ପ୍ରଦୀପ୍ତଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଦୀପ୍ତ, ବିଏମ୍ସି ଯାହା କହିଛି ମୁଁ ଟିକେ ଆପଣ ଜଣାଇଦେବାକୁ ଚାହୁଁଛି, ଭୁବନେଶ୍ୱର ରାଜଧାନୀ ହୋଇଥିବାରୁ ଏଠାରେ ଅନେକ ଲୋକ ବାହାରୁ ମଧ୍ୟ ଆସନ୍ତି, ଭୁବନେଶ୍ୱର ରାଜଧାନୀ ଯେହେତୁ ଏଠୁ ଅନେକ ଲୋକ ବାହାରୁ ଆସନ୍ତି, ତେଣୁ ଭୁବନେଶ୍ୱରବାସୀଙ୍କୁ ପ୍ରାଥମିକତା ଭିତରେ ଟୀକା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଏବଂ ବର୍ତ୍ତମାନ ସମୟରେ ଯାହା ବିଏମ୍ସି କହୁଛି ଯେ ବର୍ତ୍ତମାନ ସମୟରେ ବାହାର ଲୋକଙ୍କୁ ମଧ୍ୟ ଟୀକା ଦିଆଯାଉଛି। ତେବେ
ଯେତେବେଳେ ବାହାର ଲୋକଙ୍କୁ ଟିକା ଦିଆଯାଉଛି, ଯେଉଁମାନେ ରାଜଧାନୀବାସୀ ରହିଛନ୍ତି, ରାଜଧାନୀ ରହୁଛନ୍ତି, ତାଙ୍କୁ ପ୍ରଥମ ଅଗ୍ରାଧିକାର ଭିତରେ ଟିକା ଦିଆଯାଉଛି, ଆମେ କିନ୍ତୁ ପ୍ରତିକ୍ରିୟା ଶୁଣୁଥିଲୁ, ଯାହା ଚିନ୍ମୟୀ କିଛି ଲୋକଙ୍କ ପ୍ରତିକ୍ରିୟା ଶୁଣାଉଥିଲେ, ଯେଉଁମାନଙ୍କ ପାଖରେ ରାଜଧାନୀର ଆଡ୍ରେସ୍ ନାହିଁ, ଅର୍ଥାତ୍ ସେମାନେ ଭୁବନେଶ୍ୱର ବାସିନ୍ଦା ବୋଲି ଆଡ୍ରେସ୍ ନାହିଁ, ସେମାନଙ୍କୁ ଟିକା ଦିଆଯାଉନି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ପ୍ରଦୀପ୍ତ, କେନ୍ଦ୍ର ସରକାର ମାଗଣାରେ ଟିକା ଦେଲେ, ରାଜ୍ୟ ସରକାରଙ୍କ ଦାୟିତ୍ୱ ଏଇଆ ଯେ କେମିତି ଟିକାକରଣକୁ ତ୍ୱରାନ୍ୱିତ କରାଯିବ, ସମସ୍ତେ କେମିତି ଟିକା ପାଇବେ, ଯେହେତୁ ତୃତୀୟ ଲହର କଥା କୁହାଯାଉଛି, ତା ପୂର୍ବରୁ ଟାର୍ଗେଟ ପୂରଣ ହେବ, କିନ୍ତୁ ଏ ସମୟରେ ଟିକାକରଣ କେମିତି କରାଯିବ ସେ ବିଷୟରେ ଚିନ୍ତା ନ କରି ପ୍ରଚାର ପ୍ରସାର କରିବା, ବାହାବା ନେବା କେତେ ଦୂର ଯୁକ୍ତିଯୁକ୍ତ? ନିହାତି ଭାବରେ ନିବେଦିତା, ଆପଣ ଯେଉଁ କଥା କହିଲେ ଯେ ଚିନ୍ମୟୀ ଦେଖାଉଥିଲେ ଯେ କିଛି ଯୁବକ ମଧ୍ୟ ଏମିତି ଅଛନ୍ତି ଯେଉଁମାନେ କି ପ୍ରଥମ ଡୋଜ୍ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ନେବା ପାଇଁ ଏବେ ବି ଅପେକ୍ଷାରେ ରହିଛନ୍ତି, ଏବଂ କେମିତି ନେବେ ତାକୁ ନେଇକି ମଧ୍ୟ ସେ ବର୍ତ୍ତମାନ ବି କନଫ୍ୟୁଜନ୍ରେ ଅଛନ୍ତି। ଏବଂ ତା ସହିତ ଯେମିତି ସ୍ୱପ୍ନାଞ୍ଜଳି ଦେଖାଉଥିଲେ ଯେ ଗୋଟିଏ ରହିଛନ୍ତି ଯେଉଁମାନେ କି ଦିବ୍ୟାଙ୍ଗ ଅର୍ଥାତ୍ ଦୃଷ୍ଟିହୀନ ଦମ୍ପତି ରହିଛନ୍ତି, ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆ ହେବା କଥା, କିନ୍ତୁ ସେମାନେ ବି ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା ଟିକା। ତେବେ ଆମ ପାଖରେ ମଧ୍ୟ କିଛି ରାଜଧାନୀ ବାସିନ୍ଦା ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ଯେଉଁ ବିଏମ୍ସି ପକ୍ଷରୁ କୁହାହେଉଛି ଯେ ଭୁବନେଶ୍ୱରରେ ସମସ୍ତ ଲୋକଙ୍କୁ ଟିକା ଦେଇଦେଲୁ ଆମେ, ଆଉ କେହି ବାକି ନାହାନ୍ତି, ଆଉ ଦେଶରେ ପ୍ରଥମ ସହର ଭୁବନେଶ୍ୱର ଯେଉଁଠିକି ପୁରା ଟିକା ହୋଇଗଲା, ଆପଣ ଟିକା ନେଇଛନ୍ତି କି ନିଜେ? ଆଜ୍ଞା, ମୁଁ ତ ପ୍ରଥମ ଡୋଜ୍ ପାଇଛି, ଆଉ ଦ୍ୱିତୀୟ ଡୋଜ୍ ପାଇନି, ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ହଁ, ଦ୍ୱିତୀୟ ଡୋଜ୍କୁ ଅପେକ୍ଷା କରୁଛୁ, ଆମର ଯେବେ ଦ୍ୱିତୀୟ ଯେଉଁଟା ଟାଇମ୍ ଆସିବ ଆମେ ଦ୍ୱିତୀୟ ଡୋଜ୍ ସେଥିରେ ନେବୁ, ସେଥିପାଇଁ ଅପେକ୍ଷା କରୁଛୁ। ଆପଣ ନେଇଛନ୍ତି ଟିକା? ନା ଆଜ୍ଞା, ଟିକା ନାହିଁ, ପ୍ରଥମ ଡୋଜ୍ ବି କିଛି ନାହିଁ, ଟୋଟାଲ ନାହିଁ। ତ ଏଠି ସରକାର କହୁଛନ୍ତି, ବିଏମ୍ସି କହୁଛି ଯେ ଭୁବନେଶ୍ୱର ସବୁ ଟିକା ଦେଇଦେଲୁ ଆମେ। ନା ଆଜ୍ଞା, ସେମିତି କହୁଛି, ସରକାର ତ କହୁଛନ୍ତି, କିନ୍ତୁ ତଥାପି ଆମ ଟିକା ଦେଇନାହାନ୍ତି। ହଁ, ଅଛନ୍ତି ଲୋକ ବି, ବାକି ଅଛନ୍ତି, ହଁ ଅଛନ୍ତି ଚିହ୍ନା ବାତି ବଗ ଲୋକ ଯଦି ଘର ହଁ ନେଇଛନ୍ତି, ହଁ ନେଇଛନ୍ତି, କେତେ ଲୋକ ପାଇନି ଟିକା ପାଇନି। ନିବେଦିତା ଆହୁରି ମଧ୍ୟ ଏଠାରେ ଅଛନ୍ତି ଭୁବନେଶ୍ୱର ବାସିନ୍ଦା। ଆଜ୍ଞା, ଆପଣ ଟିକା ନେଲେଣି କରୋନା ଟିକା? କ'ଣ ଟିକା ନେବୁ, ଗଭର୍ଣ୍ଣମେଣ୍ଟ ତ କହୁଛି, ଆମର ତ ମାନେ 100ରୁ 25 ବିଭାଗ ଅଛନ୍ତି, 75 ବିଭାଗ ଦେଇଥିବେ, ସେ 25 ବିଭାଗ ତାଙ୍କ ଘରେ ସେ ରଖିଦିଅନ୍ତୁ, କାହିଁ ଲୋକ ନେବେ କ'ଣ ପାଇଁ? କିନ୍ତୁ ଟିକା ନେଇନାହାନ୍ତି, କିନ୍ତୁ ବିଏମ୍ସି କହୁଛି ସବୁ ଦେଇଦେଲୁ 100% କହିଲି ବା ଲୋକଙ୍କ କାହା ପାଖକୁ କହୁଛନ୍ତି, ଲୋକ ଗଲେ ତ ବି ଟିକା ପାଉନାହାନ୍ତି, ଫେରିକି ଆସୁଛନ୍ତି, ଖାଲି କାଗଜପତ୍ର ଲେଖି ଦେଉଛନ୍ତି ସେମାନେ, କୌଣସି ଟିକା ଲୋକଙ୍କ ପାଇଁ କିଛି ସୁବିଧା ନାହିଁ, ତାଙ୍କ ମନରେ ସେ କାଗଜପତ୍ର କରିକି ସେ ତାଙ୍କର ସେ ମନ ଇଚ୍ଛା ସେ ଦେଉଛନ୍ତି। ଆପଣମାନେ ଟିକାକରଣ କେନ୍ଦ୍ରକୁ ଯାଉଛନ୍ତି, ସେଠି ସୁବିଧା ହେଉଛି ନା ଭିଡ଼ ହେଉଛି? ଅସୁବିଧା ଜାମ୍ ରହୁଛି, ବହୁତ ଲାଇନ୍ ଲଗେଇବାକୁ ପଡ଼ୁଛି, ବହୁତ ଜାମ୍ ହେଉଛି। ଏମିତିକି ଆମେ ପ୍ରଥମ ତ ଟିକା ନେବାକୁ 4:00 ଯାଇଥିଲୁ, 4:00 ଗଲା ପରେ ଦିନ 10 ବେଳେ ଗୋଟେ ଫାର୍ଷ୍ଟ ଦିନ ଯାଇଥିଲୁ, ଫେରି ଆସିଥିଲୁ ଯାଇକି ଆଜି ଏତିକି ଡୋଜ୍ ଅଛି, ଆଉ ସେକେଣ୍ଡ ଡୋଜ୍ ଦେଇ ହେବନି, ଡୋଜ୍ ସରିଗଲା। ପୁଣି ତା'ପର ଦିନ ଆମେ 4:00 ଯାଇଥିଲୁ, ସେଠି ଲାଇନ୍ କରି ଛିଡ଼ା ହେଇଥିଲୁ, ଲାଇନ୍ କରି ଛିଡ଼ା ହେବା ପରେ ପାଇଥିଲୁ। ଅସୁବିଧା ଯୋଗୁଁ ଆଜ୍ଞା ବହୁତ ଲୋକ ଟିକା ନେବା ପାଇଁ ମାନେ ରାଜି ହେଉନାହାନ୍ତି କି, ମାନେ କିଏ ଯିବ ଲାଇନ୍ରେ ଛିଡ଼ା ହେବ, ଖରା ହେଉଛି, ଗରମ ହେଉଛି? ନାଇଁ ଆଜ୍ଞା, ଆମେ ପରିଶ୍ରମ ଲୋକ ତ ଯିବୁ, ଗୋଟେ ଦିନ ଦୁଇ ଦିନ, ଆମକୁ ଦିନକୁ ଦୁଇ ଦିନ ତିନି ଦିନ ବନ୍ଦ ହେଇକି ଆମେ ଠିଆ ହେଇପାରିବୁ? ଆପଣଙ୍କ ନିଜ ଲୋକ ଆଗ ସେ ଟିକେଟ କରିବେ, ତାଙ୍କର ଆଗୁଆ ଟିକେଟ ହେଇଥିବ, ସିଏ ଯାଇକି ଟିକେ ପାଇବେ। ହଁ, ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି। ଆରି ମଧ୍ୟରେ ବିଏମ୍ସି ଯେଉଁ ରିପୋର୍ଟ ଦେଉଛି, 100% ସଫଳ ହୋଇଗଲା ରାଜଧାନୀ ଭୁବନେଶ୍ୱର, ଆଉ ଦେଶରେ 1 ଟିକାକରଣ ପ୍ରକ୍ରିୟାରେ ସଫଳତା ପାଇଛି ଭୁବନେଶ୍ୱର, କେତେ ସତ ତା ଗ୍ରାଉଣ୍ଡ ରିଆଲିଟି କହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ଆମ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ଚିନ୍ମୟ ସାହୁ ଆମ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ସ୍ୱପ୍ନାଞ୍ଜଳି ମହାନ୍ତି ଆମ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ଗ୍ରାଉଣ୍ଡ ରିଆଲିଟି ଦେଖାଉଥିଲେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଇଠି ରଖୁଛୁ, ନମସ୍କାର।